Welcome to Prashnapatra Chapter YouTube channel. Number 1. Prashnapatra number 8. Eu positionରେ ସେଇ କାମ କଲେ ଶୀଘ୍ର ପତନ ହେବ ନାହିଁ। ଅସୁଫୁଲି ପଛ ପଟୁ ଡଗି ଷ୍ଟାଇଲ କ୍ଲାସ୍ ଧୀରେ ଧୀରେ ହଲିବା। ପ୍ରଶ୍ନପତ୍ର ନମ୍ବର 2। ସେଇ କାମ କଲା ସେଇ କାମ ବେଳେ ଶୀଘ୍ର ପତନ ଲୋକମାନେ କିପରି ଭାବରେ ଅଧିକ ସମୟ ବିତେଇ ପାରିବେ। ସେହି କାମ ବେଳେ ଶୀଘ୍ର ପତନ ଲୋକମାନେ କିପରି ଭାବରେ ଅଧିକ ସମୟ ବିତେଇ ପାରିବେ। ସ୍ତ୍ରୀ ବା ଝିଅ ମେନ୍ସ ହେବାର 21 ଦିନ ପରେ ସେହି କାମ କରିବା ପ୍ଲସ୍ ମାଛ ମାଂସ ଅଣ୍ଡା ମାଡ଼ କରିବା। ପ୍ରଶ୍ନପତ୍ର ନମ୍ବର 3। ଝିଅମାନେ ମଧ୍ୟ ଶୀଘ୍ର ପତନ ହୁଅନ୍ତି କି? ଝିଅମାନେ ମଧ୍ୟ ଶୀଘ୍ର ପତନ ହୁଅନ୍ତି କି? ହଁ, ନିହାତି। ପ୍ରଶ୍ନପତ୍ର ନମ୍ବର 4। ସର୍ବନିମ୍ନ କେତେ ସମୟ ପରେ ଶୀଘ୍ର ପତନ ଦୋଷ ପୁରୁଷର ସେଇ ପାଣି ବାହାରିଯାଏ? ସର୍ବନିମ୍ନ କେତେ ସମୟ ପରେ ଶୀଘ୍ର ପତନ ଦୋଷ ପୁରୁଷର ସେଇ ପାଣି ବାହାରିଯାଏ? 23 ରୁ 25 ସେକେଣ୍ଡ ବା 12 ରୁ 15 ଥର ହଲିବା ଦ୍ୱାରା। 23 ରୁ 23 ସେକେଣ୍ଡ। ପ୍ରଶ୍ନପତ୍ର ନମ୍ବର 5। ଶୀଘ୍ର ପତନ ରୋଗର ମୁଖ୍ୟ କାରଣ କ'ଣ? ନମ୍ବର 1। ମାତ୍ରାଧିକ ହସ୍ତମୈଥୁନ କରିବା, ମାନେ ଛୋଟ ବେଳୁ ହସ୍ତମୈଥୁନରେ ଲିପ୍ତ ହେବା। ନମ୍ବର 2। କମ୍ ବୟସରୁ ଅଧିକ ମୈଥୁନ କରିବା ବା କମ୍ ବୟସରୁ ଅଧିକ ବିହାରୀ ହେବା। ନମ୍ବର 3। ତେଲ ମସଲା ଫାଷ୍ଟ ଫୁଡ୍ ବା ଜଙ୍କ ଫୁଡ୍ ଅଧିକ ଖାଇବା ଦ୍ୱାରା ଅଶ୍ଳୀଳ ଫଟୋ ଫିଲ୍ମ ଦେଖିବା, ଖରାପ ଚିନ୍ତା ବା ଖରାପ ଭାବନା ଖରାପ କଥା ହେବା। ନମ୍ବର 5। ଧାତୁ ବା ସ୍ୱପ୍ନ ଦୋଷ ହେବା, ସ୍ୱପ୍ନ ଦୋଷ ରୋଗ ହେବା। ନମ୍ବର 6। ପୁରୁଷର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଅକାମୀ ହେବା ବା କାମ ନ କରିବା ଦ୍ୱାରା। ଏହା ହେଲା ମୁଖ୍ୟ କାରଣ, ଏହା ହିଁ ମେନ୍ କାରଣ, ପୁରୁଷର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଅକାମୀ ହେବା। ଆଗାମୀ ଅଧ୍ୟାୟରେ ଶୀଘ୍ର ପତନ ରୋଗର ନିରାକରଣ, ଝିଅ ବା ସ୍ତ୍ରୀମାନଙ୍କର ଶୀଘ୍ର ପତନ ଦୋଷ, ଝିଅ ବା ସ୍ତ୍ରୀମାନଙ୍କର ସର୍ବନିମ୍ନ ସନ୍ତୁଷ୍ଟି ସମୟ ଜାଣିବା। ପ୍ଲିଜ୍ ଡୋଣ୍ଟ ଫରଗେଟ୍ ଟୁ ସେୟାର ଆଣ୍ଡ ସବସ୍କ୍ରାଇବ୍ ପ୍ରଶ୍ନପତ୍ର କ୍ୱେଶ୍ଚନ୍ ପେପର ୟୁଟ୍ୟୁବ୍ ଚ୍ୟାନେଲ। ପ୍ଲିଜ୍ ଡୋଣ୍ଟ ଫରଗେଟ୍ ଟୁ